ଆପଣଙ୍କ ମାନଙ୍କ ଜରିଆରେ ମୋହନ ମାଝି କି ମୁଁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ନର୍ସ ଭଉଣୀ ଗୁଡାକ ଷ୍ଟ୍ରାଇକ କରିକି ବଡ ଦୁଃଖରେ ପଡିଛନ୍ତି, ଦୁର୍ଦିନରେ ପଡିଛନ୍ତି, ଏ ବର୍ଷା କାକର ଶୀତରେ ପଡିଛନ୍ତି। ସେମାନେ ଡିମାଣ୍ଡ 10 ଦଫା କାଲି ଆଲୋଚନା କଲ, ବିଫଳ ହେଲା। ସେ କହନ୍ତି ଗୋଟେ ହାଇ ପାୱାର କମିଟି କରିଦିଅ, ସେମାନେ ଡାକିକି ଆଲୋଚନା କରି ସମାଧାନ କରିବେ। କରିଦିଅ ହେ ମୋହନ ବାଜୁଇ, ମନ୍ତ୍ରୀ କାଲି ଫେଲ ମାରିଲେ। ସେମାନେ ପୁରା ଏକଦମ ଡାକ୍ତରଖାନା ସବୁ ଅଚଳ, ସାଲାଇନ ଦେଇ ହଉନି କି ଇଞ୍ଜେକ୍ସନ ଦେଇ ହଉନି, ମେଡିସିନ ଦେଇ ହଉନି। ସେମାନେ ସେବା କାମକୁ ବ୍ରତ କରିକି କାମ କରନ୍ତି, ନର୍ସ ମାନେ ପ୍ରଶଂସନୀୟ କାମ କରନ୍ତି, ତାଙ୍କ ପ୍ରତି ଅବହେଳାଟା ଠିକ ହଉନି। ତୁରନ୍ତ ତାଙ୍କୁ ଡାକି ସମାଧାନ କରାଅ। ଏଇନା କଲେକ୍ଟର କନଫରେନ୍ସ ଚାଲିଛି, ଆଜିକାଲି ଚାଲିବ, ଓ ରାତିକି କନଫରେନ୍ସ ନାହିଁ। ଆପଣ ରାତିରେ ସେମାନଙ୍କୁ ଡାକିକିରି ଆଲୋଚନା କରି ସମାଧାନ କରିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଜିପି ନଡ଼ା ଜାଣିସାରିଲେଣି ଆଉ ନୁହଁ, ସାଡ଼େ ଦିଲ୍ଲୀରେ ଆଉ ମୋଦି ନୁହଁ, ଏଠି ଆମର ନୂଆ ହେଇ ରହିଛନ୍ତି ଭଲ ଲୋକଟିଏ, ସାଧା ସିଧା ଲୋକଟିଏ, ମୋହନ ବାଜି ଆମ ସାଥିରେ ସାନ ଭାଇ ସେ ଗୋଟେ, କିନ୍ତୁ ସେଠେଇ ନୁହଁ ମାନେ ଏଠେଇ ନୁହଁ। ତାକୁ ସଜାଡ଼ିବା ପାଇଁ ସେ କହୁଛନ୍ତି ଗଳି କନ୍ଦୁର ଯାଇ ଲୋକ ସଂଗ୍ରହ କରିବା, କିନ୍ତୁ ଲୋକ କାହାନ୍ତି ତମର ସଂଗ୍ରହ କରିବ? ଲୋକ ତ ମେଜରିଟି ରହିଲେ ନବୀନ ପଟ୍ଟନାୟକ ପାଖରେ, ତାଠୁ ମେଜରିଟି ରହିଲେ କଂଗ୍ରେସରେ, ଆଉ ତମ ପାଖେ ଆସିବେ କୁଆଡ଼ୁ? ତମେ ଯେତେ ମେମ୍ବର କର, ଖାଲି କାଗଜ କଲମରେ ମେମ୍ବର କରିବ, ମେଜରିଟି ରହିଲେଣି କଂଗ୍ରେସ ଆଡ଼େ, ରାହୁଲ ଗାନ୍ଧୀ ହାୱା ଇଣ୍ଡିଆ ଯାକ। ମୁଁ ଦିଲ୍ଲୀରୁ ଫେରୁଛି, ସେଠି ଯାହାକୁ ପଚାରିଲି ସମସ୍ତେ ମୋଦି ବିରୁଦ୍ଧରେ କହିଲେ, ଟାକ୍ସିବାଲା, ପରିବା ଦୋକାନୀ, ହୋଟେଲ ବାଲା, ଲେବର ଅଫିସର, ଯାହାଙ୍କୁ ପଚାରିଲି ଦିଲ୍ଲୀ ସହରରେ, ଚାରିଆଡ଼େ ରାହୁଲ ଗାନ୍ଧୀ ହାୱା ବାପିଲାଣି। ସମସ୍ତଙ୍କୁ କହିଲେ ଆମେ ଫୁଲକୁ ଭୋଟ ଦେଇକି ବିରାଟ ଭୁଲ କରିଛୁ, ଏଥର ଆମେ ହାତକୁ ଦେବୁ। ତେଣୁ ହାତ ଇଣ୍ଡିଆ ଯାକ ବ୍ୟାପିଲାଣି, ଓଡ଼ିଶା ବି ବ୍ୟାପିବ। ମୁଁ ଯାହା ଜାଣୁଛି ଏଇ 10-12 ଦିନ ଭିତରେ ପିସି ସଭାପତି ନୂଆ ହେଇଯିବେ, ଯିଏ ଦାୟିତ୍ୱ ନେବେ ରାହୁଲ ଗାନ୍ଧୀ କଂଗ୍ରେସ ଯାହାକୁ ଫାଇନାଲ କରିବେ, ତା ନେତୃତ୍ୱରେ ଆମେ କଂଗ୍ରେସ ଦଳକୁ ସଂଗଠନ ସୁଦୃଢ଼ କରୁଛୁ। ତଳ ସ୍ତରରେ ଏଇନା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ, ହରିଜନ ସେଲ, ଆମେ ନାନା ଦୁଇ ପ୍ରକାର କ୍ଲେମ ଚାରି ପ୍ରକାର ଘେରଉ, ଇଡି ଅଫିସ ଘେରଉ କରୁଥିଲୁ, ଏବେ ଦରଦାମ ଉପରେ ଘେରଉ କରୁଥିଲୁ, ଏବେ ରାହୁଲ ଗାନ୍ଧୀକି ଯେଉଁ ଜିଭ କାଢ଼ିଦେବା କଥା କୁହାଯାଇଥିଲା ଘେରଉ କରୁଥିଲୁ। ସମସ୍ତେ ଆମେ ଏକ ହେଇ ବ୍ୟାପିଲଣି କଂଗ୍ରେସକୁ ପୁନରାୟ ଓଡ଼ିଶାରେ ଏବଂ ଭାରତ ବର୍ଷରେ ସରକାର କରିବା ପାଇଁ। ଆଜ୍ଞା, 3 ରୁ 4 ମାସ ହେଇଛି, ଗୋଟେ ପରେ ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାର କିଛି ଆଉ ମୂଲ୍ୟ ନାହିଁ। ଆଏ ଯୋଉ ପ୍ରଧାନମନ୍ତ୍ରୀ ଗୋଟା ଏମ୍ପି କି ହରେଇବା ପାଇଁ ମନ୍ମଥ ରାଉତରାୟଙ୍କୁ ଏଠି 4 ଥର ଆଇଲେ, ଗୋଟା ପ୍ରାଇମ୍ ମିନିଷ୍ଟର ରୁଦ୍ରେ ଟଙ୍କା ଆଣି ଗଭର୍ଣ୍ଣର ହାଉସରେ ବାଣ୍ଟିଲେ, ସେଇ ମାନେ ଶାହ ଆଇଲେ, ହୋମ୍ ମିନିଷ୍ଟର ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, 3ଟା ମୁଖ୍ୟମନ୍ତ୍ରୀ ଆଇଲେ, ଏଠି ହେମା ମାଳିନୀ ଆଇଲେ, ତାକୁ ଆଉ ପଚାରିବାର ଅଛି?